ଆମେ ମହାଗାଉସୀ ଏତିକି ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମର ଯୋଗ୍ୟ ବିଧାୟକ ଓଡ଼ିଶାରେ ଯେତେ କେଲେଙ୍କାରୀ ସବୁଥିରେ ତାଙ୍କ ନାଁ ଅଛି। ବିଧାୟକ ବି କଥା ହେଇଛନ୍ତି, ତାପରେ ବାପି ବିଶ୍ୱାଳ କଥା ହେଇଛି, ଶରତ ନାୟକ କଥା ହେଇଛି, ମାନେ ପ୍ରତାପ ଜେନା କଥା ହେଇଛନ୍ତି କାବୁଆ ସହିତ, ଆଜ୍ଞା ଚାରିଥର କଥା ହେଇଛନ୍ତି। ବୁଆ ପ୍ରଫୁଲ୍ଲ ବିଶ୍ୱାଳ, ଯିଏ ହେଉଛି ମହାଙ୍ଗା ଡବଲ ମର୍ଡରର ଅନ୍ୟତମ ଅଭିଯୁକ୍ତ ଥିଲା, ତା ସହିତ ସେତେବେଳର ମନ୍ତ୍ରୀ ବର୍ତ୍ତମାନର ବିଜେଡି ବିଧାୟକ ପ୍ରତାପ ଜେନା ଦୁଇଥର ଫୋନରେ କଥା ହେଇଛନ୍ତି। ଆଜ୍ଞା ଆଇନ ମନ୍ତ୍ରୀ ଥିଲେ, ଜଣେ ଆଇନ ମନ୍ତ୍ରୀଙ୍କର ଗୋଟେ ମର୍ଡର ଆକ୍ୟୁଜ୍ ସହିତ କଣ କାମ, ଇଏ ଆପଣମାନେ ବୁଝନ୍ତୁ। ପୋଲିସ ତାର ଚାର୍ଜସିଟ୍ରୁ ପ୍ରତାପ ଜେନା କାଟି ଦେଇଥିଲା, ଏବଂ ଆମର କୋର୍ଟରେ ଆମେ ଯେତେବେଳେ ଜାଣିଲୁ ତାଙ୍କ ନାଁ କରିଥିଲୁ, କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ ହେଇଛି ଏବଂ ଚାରି ଜଣ ସାକ୍ଷୀ ଦେଇଛନ୍ତି, ଏବଂ ସେ ଯୋଉ ଫୋନର ଯୋଉ କପି ସବୁ ସେ ମଧ୍ୟ ଦାଖଲ ହେଇଛି। ଓକେ, ଯୋଉ କଲ୍ ଡିଟେଲ୍ସଟାରେ ଏଇଆ ଥିଲା ଯେ କାବୁଆ ସହିତ ବାପି ବିଶ୍ୱାଳ ଆଉ ଶରତ ନାୟକ କଥା ହଉଥିଲେ, ସେଇ କଲ୍ ଡିଟେଲ୍ସ ନିଜେ ବିଧାୟକ ବି କଥା ହେଇଛନ୍ତି, ତାପରେ ବାପି ବିଶ୍ୱାଳ କଥା ହେଇଛି, ଶରତ ନାୟକ କଥା ହେଇଛି, ମାନେ ପ୍ରତାପ ଜେନା କଥା ହେଇଛନ୍ତି କାବୁଆ ସହିତ, ଆଜ୍ଞା ଚାରିଥର କଥା ହେଇଛନ୍ତି, ସେଇଟା ଅନ୍ ରେକର୍ଡ ଅଛି। ମାନେ ଯେ ଏଇ ହତ୍ୟାକାଣ୍ଡ ପରେ ଗୋଟେ ଯିଏ ମେନ୍ ଆକ୍ୟୁ ଯିଏ ହତ୍ୟାକାରୀ ତା ସହିତ କଥା ହେଇଛନ୍ତି ସେତେବେଳର ମନ୍ତ୍ରୀ ଏବେର ବିଧାୟକ ପ୍ରତାପ ଜେନା, ହତ୍ୟା ପୂର୍ବରୁ ଦୁଇଥର କଥା ହେଇଛନ୍ତି, ହତ୍ୟା ପରେ ମଧ୍ୟ କଥା ହେଇଛନ୍ତି, ମାନେ ହତ୍ୟା ପରେ କାବୁଆ ସହିତ ପ୍ରତାପ ଜେନା କଥା ହେଇଛନ୍ତି, ଅନ୍ ରେକର୍ଡ ଅଛି। ଆଜ୍ଞା, ଆଉ ଯୋଉ ଆପଣଙ୍କର ଯୋଉ ବିକାଶ ଜେନା ହତ୍ୟାକାଣ୍ଡର, ତାଙ୍କ ପାଖରେ ପ୍ରତାପ ଜେନା ପୂର୍ବତନ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ ବସିଛନ୍ତି, ବର୍ତ୍ତମାନ ମୋ ପାଖରେ ମୋବାଇଲ୍ ଅଛି, ଫଟୋ ଦେଖେ ଭିକାରୀ ସ୍ୱାଇଁ ଯିଏ ଏଇ କେସ୍ରେ ବି ଇନଭଲ୍ଭ ହେଇକି ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମର ଆମେ ମହାଗାଉସୀ ଏତିକି ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମର ଯୋଗ୍ୟ ବିଧାୟକ ଓଡ଼ିଶାରେ ଯେତେ କେଲେଙ୍କାରୀ ସବୁଥିରେ ତାଙ୍କ ନାଁ ଅଛି। ଏଇ ଯୋଉ ଘଟଣା ଘଟିଲା, ଯୋଉ ଡବଲ ମର୍ଡର ହେଲା, ଏଇଟା ଆବାସ କେଳେଙ୍କାରୀକୁ ନେଇକି ହେଇଥିଲା? ଆବାସ କେଳେଙ୍କାରୀ ଏଠି ଦୁନିଆ ଆଜ୍ଞା ଫଲ୍ସ ବିଲ୍ ହେଇଛି, ଯୋଉ ପଞ୍ଚାୟତରୁ ତଥ୍ୟ ମାଗିବେ ସେ ପଞ୍ଚାୟତରେ କୋଟିରୁ ଦେଢ଼ କୋଟି ଟଙ୍କା ଫଲ୍ସ ବିଲ୍ ବାହାରିବ ହିଁ ବାହାରିବ। ସେଇଟାର ଖୁଲାସା କରିଥିଲେ କୁଣମଣି ବାବୁ ପ୍ରେସ୍ ମିଟ୍ କରିକି, ଆଜ୍ଞା ସେଇଥିପାଇଁ ଆକ୍ରୋଶ। ହଁ, ସେ ଆକ୍ରୋଶ ପୁରା ଘଟଣାଟା କ'ଣ ଥିଲା? ଆକ୍ରୋଶ ମାନେ ଆମର ଯୋଉ ଏନ୍ଆର୍ଜିଏସ୍ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ବାପ ପୁଅ ପାଇଛନ୍ତି, ସ୍ୱାମୀ ସ୍ତ୍ରୀ ପାଇଛନ୍ତି, କୋଠା ଥୁଆ ଲୋକ ପାଇଛନ୍ତି, କିନ୍ତୁ ଗରିବ ଲୋକ ପାଇନାହାନ୍ତି। ସେଇଥିପାଇଁ ଯୋଉ ଇସ୍ୟୁ ହେଲା, ସେ ଇସ୍ୟୁରେ କୁଳମଣି ବରାଳ ନେତୃତ୍ୱ ନେଇଥିଲେ ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାସ କରିବା ପାଇଁ ତାଙ୍କର ଉଦ୍ୟମ ଥିଲା, ଏବଂ ହାଇକୋର୍ଟକୁ ମଧ୍ୟ ଯାଇଥାନ୍ତେ। ସେ ଦେଖିଲେ ହାଇକୋର୍ଟକୁ ଗଲେ ଅସୁବିଧାରେ ପଡ଼ିବେ, ସେତେବେଳେ ସେ ବିଭାଗୀୟ ମନ୍ତ୍ରୀ ଥିଲେ, ପଞ୍ଚାୟତ ପଞ୍ଚାୟତ ମନ୍ତ୍ରୀ ଥିଲେ। ଏଇଠୁ କେତେ ଦୂରରେ ଏଇ ପାଖରେ ହତ୍ୟାକାଣ୍ଡ ହୋଇଥିଲା? ଏଇଠୁ ଆଜ୍ଞା ହାଫ୍ କିଲୋମିଟର ଖଣ୍ଡେ ହବ। ଆଜ୍ଞା, ପାଞ୍ଚ ମିଟର ଖଣ୍ଡେ। ଆଜ୍ଞା, ଆଉ ଗୋଟେ ଘଟଣା ଘଟିଥିଲା, ଯୋଉ ଯେତେବେଳେ ରମାକାନ୍ତ ବରାଳ, ମୁଁ ବି ତାଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହେଇଥିଲି, ସେ ବି ମୋତେ ନମ୍ବର ଦେଇଥିଲେ। ସେ ଯୋଉ କହିଥିଲେ ଯେ କାବୁଆ ତାଙ୍କୁ ଫୋନ୍ କରିଥିଲା, କହିଲା ମୋତେ ରକ୍ଷା କର, ଏବଂ ମୋତେ ମନ୍ତ୍ରୀ ପ୍ରତାପ ଜେନା ତିନିଟା ମର୍ଡର କେସ୍ରେ ଫସେଇଛନ୍ତି। ଏଇ କଥାଟା କୁଳମଣି ବାବୁ କେବେ ସେୟାର କରିଛନ୍ତି? ହଁ, କୁଳମଣି ବାବୁ ଏଇ କଥା ଲେଖିକି ଦେଇଥିଲେ ମଧ୍ୟ ଥାନାରେ, ଯେ ତାଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଯେହେତୁ ବିରୋଧୀ ସରକାର ପ୍ରଶାସନ ସେଥିପାଇଁ କିଛି ଇଏ ନେଲାନି। ମୁଁ ଆଜ୍ଞା ନିଜେ ସେ ଚାର୍ଜସିଟ୍ ଦେଖିଛି, ଗୋଟେ ଆଶ୍ଚର୍ଯ୍ୟ କଥା, ଯୋଉ କାବୁଆର ହତ୍ୟାକାଣ୍ଡ ହେଲା ଦୁଃଶାସନ ପାଖରେ, ସେଠି ଆଜ୍ଞା ତା ମୋବାଇଲ ସୁରକ୍ଷିତ, ତା ଚଷମା ସୁରକ୍ଷିତ, ହେଲମେଟ ସୁରକ୍ଷିତ, ଗାଡି ସୁରକ୍ଷିତ, କିନ୍ତୁ ଆଜ୍ଞା ସେ ମୋବାଇଲରେ ସିମ୍ ନଥିଲା। ଏଇଟା ହତ୍ୟା? ହତ୍ୟା ଆଜ୍ଞା ନିଶ୍ଚିତ। ସେଥିରେ ବି ପ୍ରତାପ ଜେନାଙ୍କ ସମ୍ପୃକ୍ତି? ଇଏ ଆଜ୍ଞା ଯୋଉ କାବୁଆ ପ୍ରଫୁଲ୍ଲ ବିଶ୍ୱାଳ ଏଠି ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲା, ସିଏ ସେତେବେଳେ ଦିନ 11:00 କେତେ ମିନିଟ୍ ଆଜ୍ଞା ପିପିଲିରେ ଥିଲା, ତାପରେ ଏଠିକି ଯୋଉ ଗୋବିନ୍ଦପୁର ଆସିଥିଲା, ତାକୁ ପ୍ରଫୁଲ୍ଲ ବିଶ୍ୱାଳକୁ ଡକେଇଥିଲେ। ପ୍ରଫୁଲ୍ଲ ବିଶ୍ୱାଳ କହିଲା ମତେ କିଛି ଟଙ୍କା ଦେଲେ ମୁଁ ମୋର ଏରିଆ ଛାଡି ପଳେଇବି, ଇଏ ନହେଲେ ତମ ନାଁ କହିଦେବି। ଏଇଥିପାଇଁ କାବୁଆକୁ ଡାକି ସେଠି ଇଣ୍ଟେନ୍ସନାଲି କାବୁଆକୁ ହତ୍ୟା ହେଇଛି, ଯେହେତୁ ତା ପରିବାର ବିଜେଡି, ସେଠି ଆମେ ଆଉ ତା କିଛି କରିବାର ଇଏ ନାହିଁ। କିନ୍ତୁ ସେ ଯୋଉ ଚାର୍ଜସିଟ୍ ହେଇଛି, ବଡ ଆଶ୍ଚର୍ଯ୍ୟ କଥା, ଯେହେତୁ ସେତେବେଳେ ତିନିଟା ପାୱାରଫୁଲ୍ ବିଭାଗର ମନ୍ତ୍ରୀ ଥିଲେ, ଆଇନ, ପଞ୍ଚାୟତିରାଜ ଆଉ ନଗର ଉନ୍ନୟନ, ସେଇଥିପାଇଁ ପୁଲିସ ତାଙ୍କ ନାଁ ଚାର୍ଜସିଟ୍ରୁ କାଟିଦେଲା ଏବଂ ଜାଣିଶୁଣି ଏଇଟା ଘଣ୍ଟ ଘୋଡ଼ାଗଲା। ହଁ, ଏଇଟା ଆଜ୍ଞା ପାୱାର ପାଇଁ କେବଳ ଖାଲି କଟା ହେଇଛି, ଯେହେତୁ ସରକାର ମନ୍ତ୍ରୀ ଏବଂ ପୁଲିସ। କିନ୍ତୁ ସେ କାବୁଆ ସହିତ ହତ୍ୟା ପରେ ବି ଦୁଇଥର କଥା ହେଇଛନ୍ତି, ଆପଣ ଅନ୍ ରେକର୍ଡ ଦେଖିଛନ୍ତି? ହଁ, ମୋତେ ଦେବାକୁ ଦେଖାଉଥିଲେ।